କଣ ନଉଛୁ? କଣ କରିବୁ? ଚାଲ ଜଲ୍ଦି ଚାଲ ଜଲ୍ଦି ଜଲ୍ଦି ଯିବ ପୁଣି ଚାଲିବି। ପକେଇଦେ ପକେଇଦେ ସେଇଠି ପକେଇଦେ ସେଇଠି ପକେଇଦେ ସବୁ ପକେଇଦେ। ଆସ ଆ ଦେଖନ୍ତୁ ମୁଁ ଚା ଫୁଟି ଆସିଲାଣି। ଭାତ ବି ବସି ସାରିଲାଣି। ଏବେ ଯିବା ଚା ପିଇଦେବା ତାପରେ କଥା ହେବା। ଦେଖନ୍ତୁ ମିଷ୍ଟର ଆମର ଏବେ ଚା ପିଇଲେ। ଦେଖନ୍ତୁ ଫ୍ରେଣ୍ଡ ହନୁ ଆସିକି ଏଇ ସକାଳୁ ପାଣି ଟାଙ୍କି ଭାଙ୍ଗି ଦେଇଛି। ପାଣି ସବୁ ବୋହିଗଲାଣି, ପାଇପ୍ଟାକୁ ଭାଙ୍ଗି ଦେଇଛି। ସେ ଦେଖନ୍ତୁ କେତେ ପୁରା ଜୋରରେ ପାଣି ବାହାରିଲାଣି। ଆଜି ପୁରା ଘର ଦ୍ୱାରା ପାଣି ଭର୍ତ୍ତି। ହନୁମାନ ଆସିକି ଦେଇଛନ୍ତି ଭାଙ୍ଗି, କେତେ ଜୋରରେ ପାଣି ସବୁ ବୋହିଗଲା। ବାରଟା ତମେ ଖୁସି? କ'ଣ ପାଇଁ? ଆଉ ଏଇଟା କ'ଣ? ଏଇଟା କ'ଣ ଝିଅ କ'ଣ କରିବ? ଏଥରେ କଲର୍ ବନେଇବ? ହଉ ହଉ ଏବେ ସ୍କୁଲ ଯିବ, ଆସିଲେ କଲର୍ ବନେଇବ ହେଲା। ଫ୍ରେଣ୍ଡ ସକାଳୁ ସବୁ ସରିଗଲାଣି, ଚାହା ଜଳଖିଆ ହେଇସାରିଲାଣି, ରୁଟି ସନ୍ତୁଳା ହେଲା, ମୁଁ ଏବେ ଗାଧୋଇକି ଆସିଛି। ଚାଲନ୍ତୁ ମୁଁ ରୋଷେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଏବେ ସରିଯାଇଛି, ଦେଖନ୍ତୁ ଆଜି କ'ଣ ସବୁ ହେଉଛି। କୋଳଥ ଡାଲି, ସନ୍ତୁଳା, କଲରା ଭଜା, ଏଇଟା ଗୋଟେ ସ୍ପେଶିଆଲ ତରକାରୀ, କେବଳ ଆଳୁ ଆଉ ଟମାଟର। ଏଇଟା ମୋ ବୋଉ ସବୁବେଳେ କରେ, ମୋତେ ତରକାରୀଟା ବହୁତ ଭଲ ଲାଗେ। ଆଜି ବନେଇଛି, ଦେଖିବା ବୋଉ ହାତ ରନ୍ଧା ତ ବହୁତ ଟେଷ୍ଟ ଲାଗେ, ମୁଁ କରିଛି କେମିତି ଲାଗୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ବାଏ।